ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ସୋଲାର ଦ୍ୱାରା ଆମର ପୁରୁଣା ବ୍ୟାଟେରୀକୁ କେମିତି ଚାର୍ଜ କରିବା ସହିତ ଏମର୍ଜେନ୍ସି କାମରେ ଆମେ ଯେମିତି ବ୍ୟବହାର କରିବା। ଏଗୁଡ଼ା ହେଉଛି ପୁରୁଣା ଆମର ଗାଡ଼ିର ବ୍ୟାଟେରୀ ଥିଲା। ତାକୁ ବିକ୍ରି କଲେ ପ୍ରାୟ ଯେଉଁ ଆମର ଅଲ୍ଟୋ କାରର ବ୍ୟାଟେରୀ ପୁରା ପ୍ରାୟ 600 ଟଙ୍କା ଖଣ୍ଡେ, କବାଡ଼ିଆକୁ ଦେଲେ 600 ଟଙ୍କା ମିଳିଥାଏ। ମୁଁ ଆକୁ କ'ଣ କଲି, ଆର ଇଏ ବ୍ୟାଟେରୀକି ଦୋକାନକୁ ନେଇଗଲି। ନେଲା ପରେ ସେ ତା ଦେହରେ କହିଲି ଯେ ମୋର ଏସିଡ଼ଟା ଚେକ୍ କରିଦିଅନ୍ତୁ। ପାଣି ତ ପଡ଼ିବାକୁ ପଡ଼େ, ଡିଷ୍ଟିଲ୍ ୱାଟର୍, କିନ୍ତୁ ଏସିଡ଼ଟା ପକାଇଦେଲେ କ'ଣ ହୁଏ, ତାର ଯେଉଁ ଗ୍ରାଭିଟି କମି ଯାଇଥାଏ, ସେ ଗ୍ରାଭିଟିଟାକୁ ଆମେ ଟେଷ୍ଟ କରିବା ପାଇଁ ଆମେ ପ୍ରଥମ ତ ମୁଁ ଜାଣିନଥିଲି। ପଛରେ ତାର ଗ୍ରାଭିଟି କେମିତି ଚେକ୍ କରନ୍ତି, ସେ କରା ଜାଣିଲା ପରେ ମୁଁ କ'ଣ କଲି, ପୁରୁଣା ଆମର ଗାଡ଼ିର ବ୍ୟାଟେରୀକି ତାକୁ ଏସିଡ଼ି ଦୋକାନ ଦ୍ୱାରା ଏସିଡ଼ି ଚେକ୍ କରିକି ମୁଁ ଆଣିଲି। ଆଣିଲା ପରେ ବର୍ତ୍ତମାନ କ'ଣ କରିଛି, ତାକୁ ସୋଲାର ଚାର୍ଜରେ ମୁଁ ବସେଇଛି। ଦେଖନ୍ତୁ, ମୋର ଦୁଇଟା ଉପରେ ଯେଉଁ 50 ୱାଟ୍ର ଦୁଇଟା ସୋଲାର ପ୍ୟାନେଲ୍ ବସିଛି, ଲୁମ୍ ସୋଲାରର ମନୋପର୍କ ସୋଲାର ପ୍ୟାନେଲ୍, ଯାହାକି ଛାଇ ମେଘୁଆ ହେଲେ ବି ଆମର ଚାର୍ଜ ହେଇପାରିବ। ଦୁଇଟାକୁ ମୁଁ ଆଣିକି 12 ଭୋଲ୍ଟ କନେକ୍ସନ୍ କରିକି ଦ୍ୱାରା ମୁଁ ଆକୁ ଆଣିକି ସୋଲାର ଚାର୍ଜ କଣ୍ଟ୍ରୋଲର ଦ୍ୱାରା ଆକୁ ମୁଁ ଚାର୍ଜ ବସେଇଛି। ଚାର୍ଜ କଣ୍ଟ୍ରୋଲର ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପରେ ଆମର ଯେଉଁ ଚାର୍ଜ କଣ୍ଟ୍ରୋଲ ଦ୍ୱାରା ଆମର ଫୁଲ୍ ଚାର୍ଜ ହେଇଗଲି। ସକାଳୁ ଯେଉଁ ଚାର୍ଜ ହେଇଥିଲା, ସେଟା ଏଇ ଯେଉଁ ଉପରର ଯେଉଁ ସୂର୍ଯ୍ୟ ଭଳିଆ ଯେଉଁ ଗ୍ରୀନ୍ ଯେଉଁ ଜଳୁଛି, ସେଇଟା ପୁରା ଆଉ ଧପଧପ ହେଉନି। ବର୍ତ୍ତମାନ ଆମେ ଏହାରୁ ଜାଣିଲେ ଯେ ଆମର ବ୍ୟାଟେରୀଟା ପୁରା ଫୁଲ୍ ଚାର୍ଜ ହେଇଗଲା। ଆମ ବ୍ୟାଟେରୀ ବି ପୁରା ଓକେ ଅଛି। ଆଉ ଏଇ ଯେଉଁ ତଳ ଲାଇଟ୍ଟା ଅଛି, ଏଇଟା ଯଦି କିଛି ଫଲ୍ଟ ଦେବ, ତାହେଲେ ଏଇ ତଳ ଲାଇଟ୍ଟା ଏଇଟା ଧପଧପ ହେବ। କିନ୍ତୁ ଆମେ ଦେଖିବା, ଆମର ଯେଉଁ ସୋଲାର ପ୍ଲେଟ୍ ଗୁଡ଼ାକୁ ଫିକ୍ସ ରହିଲେ ଟିକେ ଭଲ ହୁଅନ୍ତା। କିନ୍ତୁ ଯେହେତୁ ଆମର ଏଠି କିଛି ସୁବିଧା ନାହିଁ, ଆମେ କ'ଣ ୟାକୁ ଟେମ୍ପୋରାରୀ ୟାକୁ ରଖିଛୁ। କିନ୍ତୁ ବର୍ଷା ଦ୍ୱାରା ତ କିଛି ହେବନି, କିନ୍ତୁ ଯଦି ପାଣି ପବନ କିଛି ହେଇପାରେ, ବାତ୍ୟା, ସେ କେସ୍ରେ ଆମେ ଏମର୍ଜେନ୍ସି ପାଇଁ ଆମେ ଲାଇଟ୍ ଲଗାଇବା। ସୋଲାର ଯେଉଁ ପ୍ଲେଟ୍ ଗୁଡ଼ା ପ୍ରାୟ 25 ବର୍ଷର ୱାରେଣ୍ଟି ଥାଏ, କିନ୍ତୁ